ओम नमः शिवाय। ओम नमः शिवाय। ମୁଁ ଆଜି ଗୋଟିଏ ଶିବଙ୍କର ଭଜନ ଲେଖିଛି। ତାହା ଆପଣଙ୍କୁ କେମିତି ଲାଗିବ ଆପଣ ହିଁ ଜାଣନ୍ତି। ତୋ ଛନ୍ଦା ଚରଣୀ ବନ୍ଧା ପଡ଼ିଛି, ଶଙ୍ଖ ସିନ୍ଦୁର ମୋର କେଉଁ ଧନ ଦେଇ ମୁକୁଳାଇ ନେବି, ଯାହା ଚାହିଁ ସବୁ ତୋର ଜଗିଥିବୁ ମୋ ସଂସାର, ଜଗିଥିବୁ ମୋ ଶଙ୍ଖ ସିନ୍ଦୁରକୁ ତୋ ପାଦ ଘୋଡ଼ାଇ। ମୋର ଯଦି କିଛି ଅପରାଧ ଥାଏ, ଦେବୁନି ପାଦଡ଼େ, ଦେବୁନି ପାଦଡ଼େ। ଭାବିଛି ପରା ମୁଁ ତୋତେ ନିଜର, ତୋ ଛନ୍ଦ ଚରଣୀ ବନ୍ଧା ପଡ଼ିଛି, ଶଙ୍ଖ ସିନ୍ଦୁର ମୋର ମୁକୁଳାଇ ନେବି। ସେହି ଦିନ ମୋ କରୁଣା ଥିଲେ ତୋର, ତୁ ହସୁଥିବୁ ମୁଁ ହସୁଥିବି, ଚାଲିଯିବି ସ୍ୱର୍ଗ ଦ୍ୱାର। ହାତେ ଥିବ ନାଲି ଶଙ୍ଖ, ସୀମନ୍ତେ ସିନ୍ଦୁର, ତୋ ଛନ୍ଦା ଚରଣୀ ବନ୍ଧା ପକାଇଛି, ଶଙ୍ଖ ସିନ୍ଦୁର ମୋର। ସେହି ଦିନ ଯାଏ ଘଣ୍ଟ ଘୋଡ଼ାଇ ରଖିବୁ ଆମୂଲ ସମ୍ପଦ ମୋର, ରାଣୀ ହୋଇଯିବି ମୁଁ ସରଗପୁର। ହେ ବାବା ଭୋଳା ଶଙ୍କର, ହେ ବାବା